ଆଉ ନାନି ସକାଳର ଜଳଖିଆ ଖାଇଲ ନା ନାଇଁ ବା ନାଇଁ ବା ଭଉଣୀ ଖାଇନି ଏପର୍ଯ୍ୟନ୍ତ ମୋ ବୋଉ କ'ଣ ତିଆରି କରିଛି ମୁଁ ଖାଇବି ଆଉ ଅନିଲା ସୁକୁଟି ବା ମୋତେ ଫୋନ ରଖୁଛି ହେଲା ମୋତେ ଭାରି ଭୋକ ହେଲାଣି ମୁଁ ଯାଇ ଦେଖେ ତେଣେ ମୋ ବୋଉ କ'ଣ ବନେଇଛି କି ନାଇଁ ହଉ ତମେ ଚାଓମିନ ଖାଇବନି ତାହେଲେ ମତେ ଦେଇଦିଅ ମୁଁ ଖାଇଦେବି ହେଲେ ଏତିକି ଟିକେ କ'ଣ ମା ତ ଜମା ଖାଇଲାନି ପ୍ଲେଟରେ ତ ଏତେ ଗୁଡ଼େ ଥିଲା ନିହାତି ସେଇ ମମି ଖାଇଦେଉଥିବ ଯେତେବେଳେ ଦେଖିବ ଖାଲି ସବୁବେଳେ ଖାଲି ଲୁଚି ଲୁଚି ଖାଇଦେଇଥିବ ଏ ମମିକୁ ମୁଁ ଆଜି ରହ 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 ମମି ବୋଉ ଚିତୋ ପିଠା ତରକାରୀ ନିଅନ୍ତୁ ବୋଉ କ'ଣ କି ପିଠାର ଚାରିପଟ ଯାକ ମୂଷା ଖାଇଦେଇଥିଲା ସେଇଥିଲାଗି ମୁଁ ତା ଚାରିପଟକୁ ଛିଡ଼େଇକି ଆପଣଙ୍କୁ ଦେଇଦେଇଛି ତମ ପିଠାକୁ ନା ମୂଷା ଖାଇନି ଏଇ ମମି ଖାଇଦେଇଛି ଆଉ ଯେଉଁ ଚାଓମିନ ଖାଉଥିଲ ସେଥିରେ ବି ମମି ଖାଇଦେଇଛି ଲୁଚେଇ ଲୁଚେଇ ମୁଁ ଦେଖିଥିଲି ମମି ନା ଅଇଁଠା କରି ତମକୁ ସବୁବେଳେ ଦେଉଛି ଖାଇବା ପାଇଁ ମରିଗଲା ମଣିଷ ଏବେ ଯଦି ମମି ଶୁଣିବ ଏ କଥା ମୋତେ ମାରିଦେବ ଆଉ ଇଏ ଯଦି ଶୁଣିବେ ମୋତେ ଘରୁ ବାହାର କରିଦେବେ ମୁଁ କ'ଣ କରିବି ଯାଉଛି ମୁଁ ଭୁଲ ମାଗି ନେଉଛି ବୋଉ ମୋର ଭୁଲ ହେଇଛି ମୋତେ କ୍ଷମା କରେଇ ଦିଅନ୍ତୁ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି ବୋଉ ତୁମର ଗୋଟିଏ ବୋଲି ପରା ବୋହୁ ତୁ ଏମିତି କାନ୍ଦିଲେ ମୋତେ କ'ଣ ଭଲ ଲାଗିବ ଆଉ ଶୁଣୁ କେବେ ବି ତୁ ଏମିତି ଅଇଁଠା କରି ମୋତେ ଖାଇବାକୁ ଦେବୁନି ମୁଁ ପରା ତୋ ଶାଶୁ ତୁ ଏମିତି ଅଇଁଠା କରି କ'ଣ ଖାଇଦେବାଟା କ'ଣ ଠିକ ହଁ ବୋଉ ମୋର ଭୁଲ ହେଇଛି ମୁଁ ଏମିତି ଭୁଲ କେବେ ବି କରିବିନି ମୋତେ କ୍ଷମା କରିଦିଅନ୍ତୁ